ଦେଢ଼ ଦିନରେ ଖେଳ ଶେଷ। କେପଟାଉନରେ ଭାରତର ଐତିହାସିକ ବିଜୟ। ମାତ୍ର ଦେଢ଼ ଦିନରେ ଲଢ଼େଇ ଶେଷ କରିଦେଇଛି ଭାରତ। ଦକ୍ଷିଣ ଆଫ୍ରିକାକୁ ତାରି ମାଟିରେ ଧୂଳି ଚଟାଇଛି ରୋହିତ ଶର୍ମାଙ୍କ ଟିମ୍। ଘରୋଇ ଟିମ୍ ପ୍ରଥମ ଟେଷ୍ଟକୁ ମାତ୍ର 3 ଦିନ ମଧ୍ୟରେ ଶେଷ କରି ରେକର୍ଡ କରିଥିଲା। ହେଲେ ଭାରତ ଦ୍ୱିତୀୟ ଟେଷ୍ଟକୁ ମାତ୍ର ଦେଢ଼ ଦିନରେ ଶେଷ କରି ନୂଆ କୀର୍ତ୍ତିମାନ ହାସଲ କରିଛି। ମ୍ୟାଚ୍କୁ 7 ୱିକେଟରେ ଜିତି ଭାରତୀୟ ଟିମ୍ 2 ଟିକିଆ ଟେଷ୍ଟ ସିରିଜକୁ 1-1ରେ ବରାବର କରିଛି। ଏହାବାଦ 32 ବର୍ଷ ଧରି ଜାରି ରହିଥିବା ଲଜ୍ଜାଜନକ ରେକର୍ଡକୁ ମଧ୍ୟ ଭାରତୀୟ ଟିମ୍ ଏଥର ଭାଙ୍ଗି ଦେଇଛି। ଆଜି ଯାଏଁ ଭାରତୀୟ ଟିମ୍ କେବେ ହେଲେ କେପଟାଉନରେ ଦକ୍ଷିଣ ଆଫ୍ରିକାକୁ ହରାଇ ନଥିଲା। କିନ୍ତୁ ଏଥର ଭାରତ ନୂଆ ଅଧ୍ୟାୟ ସୃଷ୍ଟି କରିଛି। କେପଟାଉନରେ ଭାରତ ଅତି ସହଜରେ ଦକ୍ଷିଣ ଆଫ୍ରିକାକୁ ମାତ୍ ଦେଇଛି। ଏହି ପରାଜୟ ସହ ଅଭିଜ୍ଞ ଡିନ୍ ଏଲଗରଙ୍କ କ୍ରିକେଟ କ୍ୟାରିୟର ଶେଷ ହୋଇଛି। ତାଙ୍କୁ ଉଭୟ ଦଳର ଖେଳାଳି ଭାବପୂର୍ଣ୍ଣ ବିଦାୟ ଜଣାଇଛନ୍ତି। ଏହି ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାର ଭାର ସମ୍ଭାଳିଥିଲେ ଡିନ୍ ଏଲଗର। ପ୍ରଥମ ଟେଷ୍ଟରେ ସେ 185 ରନ୍ କରିଥିଲେ। କିନ୍ତୁ ଦ୍ୱିତୀୟ ଟେଷ୍ଟରେ ତାଙ୍କ ବଡ଼ ପାଳି ଖେଳିବାକୁ ମିଳିନଥିଲା। କେପଟାଉନରେ ଖେଳାଯାଉଥିବା ଦ୍ୱିତୀୟ ଟେଷ୍ଟର ପ୍ରଥମ ଇନିଂସରେ ଦକ୍ଷିଣ ଆଫ୍ରିକା ମାତ୍ର 55 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଏହାର ଜବାବରେ ଭାରତ ପ୍ରଥମ ଇନିଂସରେ 153 ରନ୍ କରିଥିଲା। ଫଳରେ ଭାରତକୁ 98 ରନ୍ର ଗୁରୁତ୍ୱପୂର୍ଣ୍ଣ ଲିଡ୍ ମିଳିଥିଲା। ଦକ୍ଷିଣ ଆଫ୍ରିକା ପାଇଁ ଦ୍ୱିତୀୟ ଇନିଂସରେ ଏଡେନ୍ ମାକ୍ରମ୍ 106 ରନ୍ର ଇନିଂସ ଖେଳିଥିଲେ। ହେଲେ ଜସପ୍ରୀତ ବୁମରାଙ୍କ 6 ୱିକେଟ୍ ଦଖଲ ଯୋଗୁଁ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଇନିଂସରେ କେବଳ 176 ରନ୍ କରିବାକୁ ସକ୍ଷମ ହୋଇଥିଲା। ଘରୋଇ ଟିମ୍ 176 ରନ୍ ଅଲ୍ ଆଉଟ୍ ହେବାରୁ ଭାରତକୁ 79 ରନ୍ର ଟାର୍ଗେଟ୍ ମିଳିଥିଲା। ଏହି ଟାର୍ଗେଟକୁ ହାସଲ କରିବା ପାଇଁ ଭାରତ ତିନୋଟି ୱିକେଟ୍ ମଧ୍ୟ ହରାଇଛି। କିନ୍ତୁ ଶେଷରେ ଦଳ ବେଶ୍ ସହଜରେ ବିଜୟୀ ହୋଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପ୍ରଥମ ଦିନରେ ହିଁ ଦୁଇ ଟିମ୍ ଅଲ୍ ଆଉଟ୍ ହୋଇଥିଲେ। ପ୍ରଥମ ଦିନରେ ଦକ୍ଷିଣ ଆଫ୍ରିକା ତାର ଦ୍ୱିତୀୟ ଇନିଂସ ଆରମ୍ଭ କରିଥିଲା। ପ୍ରଥମ ଦିନର ଖେଳ ଶେଷ ବେଳକୁ ଦକ୍ଷିଣ ଆଫ୍ରିକା ତାର ଦ୍ୱିତୀୟ ଇନିଂସରେ ତିନି ୱିକେଟ୍ ହରାଇ 62 ରନ୍ କରିଥିଲା। ଏହାର ଅର୍ଥ ଗୋଟିଏ ଦିନରେ 23 ୱିକେଟ୍ ଝଡ଼ିଥିଲା। ଆଜି କେବଳ ଦୁଇଟି ସେସନ୍ ଖେଳାଯାଇଥିବା ବେଳେ କେପଟାଉନରେ 10 ୱିକେଟ୍ ଝଡ଼ିଛି।